ଆପଣ ଯେତିକି ପିଇଲେ ଆପଣ ଦେହ ପାଇଁ ବହୁତ ଭଲ ରହିବ ଆଉ ଝାଡ଼ା ହେଉନଥିଲେ ଝାଡ଼ା ବି କ୍ଲିୟର ହେବ। ଏଇ ସାଙ୍ଗମାନେ ଦେଖିପାରୁଥିବେ ଯେଉଁ ପତ୍ର ମଉସା ମୋତେ ଦେଖେଇକି ଗଲେ ଯେଉଁ ପିଡ଼ିପିଡ଼ିଆ ପତ୍ର ଆଉ ତା ସାଙ୍ଗରେ ତିନିଟା ଗୋଲମରିଚ ଆଉ 10ଟା ପତ୍ର ସାଙ୍ଗରେ 3ଟା ଗୋଲମରିଚ ମିଶାଇକି ଦେଖ ତାର ରସ ତିଆରି ହେଇଛି, ମାନେ ତାକୁ ଜୁସ୍ କହିଲେ ବି ଚଳେ। ଏଟା ଏଥିରେ 2ଟା କାମ ଦେବ। ଗୋଟେ ପ୍ରଥମ ହେଉଛି ତୁମର ଲିଭର, ଏଇଟା ପିଇଲେ ଯେଉଁଟାକି ତୁମର ଜଣ୍ଡିସ୍ ବି ଝଡ଼ାଯାଏ। ଆଉ ଏଥିରେ ଯାହାର ଝାଡ଼ା କ୍ଲିୟର କିଏ ହେଉନଥିବ ସେ ବି ଲୋକ ଏଇଭଳିଆ ସେମ୍ ଟୁ ସେମ୍ ଏଇଭଳିଆ କରିକି ଖାଲି ପେଟରେ ଆକୁ ପିଇଲେ ତାଙ୍କର ଝାଡ଼ା ପୁରା କ୍ଲିୟର ହେବ। ଦେଖ ମୁଁ ଆକୁ ଗୋଟେ ନିଶ୍ୱାସରେ ପିଇବ, ଦେଖ ନା ତିନି ବାରି, ହଉ 3 ଥର, ମାନେ ଅଳ୍ପ ଅଳ୍ପ କରିକି 3 ଥର ପିଇବେ। ଦେଖ ଦେଖିପାରୁଥିବେ ସାଙ୍ଗମାନେ, ଏବେ ପିଇଲେ ଟିକେ ପିତା ଲାଗିବ, କିନ୍ତୁ ବେଶୀ ନି, ହାଲକା ଉପରେ ପିତା ଲାଗିବ। ସେଥିରେ ଜମା ଡରିବେନି। କିନ୍ତୁ ଆପଣ ଯେତିକି ପିଇଲେ ଆପଣ ଦେହ ପାଇଁ ବହୁତ ଭଲ ରହିବ ଆଉ ଝାଡ଼ା ହେଉନଥିଲେ ଝାଡ଼ା ବି କ୍ଲିୟର ହେବ। ଏଇଟା ହେଉଛି ଆମର ଆଜିକା ଶେଷ, ଯେଉଁଟାକି ମଉସା ଆଜି ଶେଷ ଦିନ, ଲାଷ୍ଟ ଝାଡ଼ା ଝାଡ଼ିକି ଗଲେ। ମୋତେ ମୋ ଦେହଟା ବି ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ଏ ଭିଡ଼ିଓ କରି ଆପଣଙ୍କ ପାଖରେ ପହଞ୍ଚଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର ସାଙ୍ଗରେ କରିବେ। ରହିଲି ସାଙ୍ଗମାନେ। ये कर नहाने क्वेश्चन। ହଁ ହଁ ଦେଖ, ହଁ ଆଉ ଗୋଟେ କଥା ଭୁଲିଗଲି, ଯେଉଁଟାକି ମୁଁ ଏବେ ମନେ ପକେଇଦେଲେ କହିକି ଯାଇଛନ୍ତି, ମାନେ ଆଜି ଶେଷ ଦିନ ତ କହିଲେ କାମ ସାରିଲା ପରେ ଲୁଗାପଟା ସେ ଧୁଆ ହେଇଯିବ, ମୁଁ ଏବେ ଯାଉଛି ଗାଧୋଇବା ପାଇଁ ଯାଉଛି, କିନ୍ତୁ ଆଜି ଶେଷ ଦିନ, ସେଇଥିପାଇଁ ରହିଲି। ଟାଟା ବାଏ ବାଏ। ଇଏ ଆମର ମାମୁଁ ଘର ଭିତରର ନକ୍ସା ଟିକେ ଦେଖି ଦିଅନ୍ତୁ। ଏ ଆମର ବଡ଼ ମାଉସୀ ବସିଛନ୍ତି, ଘରେ କେହି ନାହାନ୍ତି, ସେ ସବୁ ଯାଜପୁର ଟାଉନରେ ଅଛନ୍ତି। ସେଠି ନୂଆ ଘର ତିଆରି କରିକି ସବୁ ସେଠି ସିଫ୍ଟ ହେଇସାରିଛନ୍ତି। ବାସ୍ ଆମେ ଏ ଘର ଜଗିବା ପାଇଁ ବସିଛୁ ଆଉ, ଘର ଜଗୁଆଡ଼ି। पहली बार प्रोग्राम कर रहा हूँ, तो मेरा जो यूट्यूब चैनल का नाम है, बच्चे पूछ रहे थे, मैं उनको बता दे रहा हूँ। मतलब ब्लॉगर और मतलब लाइफ स्टाइल, और कॉन्टैक्ट नंबर है या तो व्हाट्सएप में जाए 7377966545, इस पर जाएंगे और व्हाट्सएप में लिंक दिया हुआ रहता है, उस पर जाके सर्च भी कर सकते हैं।